ଆଲୁଅଙ୍କ ବାରବାଟି ଚାଷ, ବିଜେଡିର ମିଛ ପ୍ରଚାରର ଖୋଲିଗଲା ପୋଲ, ପୁରସ୍କାର ମିଳିବ ଅର୍ବାନ ହାଉସିଂ ପଲିସି ଇନିସିଏଟିଭ ପାଇଁ, ଗ୍ରାମାଞ୍ଚଳ ଆବାସ ସହିତ ପୁରସ୍କାରର କୌଣସି ସମ୍ପର୍କ ନାହିଁ, ସହରାଞ୍ଚଳ ଆବାସ ଯୋଜନା କାର୍ଯ୍ୟକାରିତାରେ ବି ମିଳୁନି ପୁରସ୍କାର। ହେଲେ ବିଜେଡି ମିଛ ପ୍ରଚାର କରୁଛି ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟକୁ କେନ୍ଦ୍ର ଦେଉଛି ପୁରସ୍କାର। କେନ୍ଦ୍ର ଦେଉଛି ଆବାସ, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। କେନ୍ଦ୍ରୀୟ କମିଟି ଠାରୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପକ୍କା ଘର ଚଞ୍ଚକତାର ଖୋଲିଛନ୍ତି ଗୁମର। ଏବେ ବି ରାଜ୍ୟରେ 12,19,961 ଘର ହିସାବରେ ଅସଙ୍ଗତି ରହିଛି। ଗୋଟିଏ ପଟେ ବିଜୁ ଜନତା ଦଳର ମିଛ ପ୍ରଚାର, ସୋସିଆଲ ମିଡିଆରେ ମିଛ କ୍ୟାମ୍ପେନ୍, ଆଉ ଏପଟେ ଏହି ଚିଠି ଖୋଲି ଦେଇଛି ପୋଲ। ରାଜ୍ୟ ନଗର ଉନ୍ନୟନ ବିଭାଗକୁ ଏହି ଚିଠି ଆସିଛି କେନ୍ଦ୍ର ସରକାରଙ୍କ ନିକଟରୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ବିଭିନ୍ନ କାଟାଗୋରିରେ ପୁରସ୍କାର ପ୍ରଦାନ କରାଯାଉଛି। ଏହି କ୍ରମରେ ଓଡ଼ିଶାକୁ ବେଷ୍ଟ ପଲିସି ଇନିସିଏଟିଭ ଷ୍ଟେଟର ପୁରସ୍କାର ମିଳିବ, ଯୋଜନା କାର୍ଯ୍ୟକାରିତା ପାଇଁ ନୁହେଁ କି ରୁରାଲ ହାଉସିଂ ପାଇଁ ନୁହେଁ। ହେଲେ ୟାକୁ ନେଇ ବିଜେଡିର ମିଛ ପ୍ରଚାର ଜୋରଦାର। ଯାଉଛୁ ତ ଆଉ 5 ବର୍ଷ ହେଲା ପଟ୍ଟା ପାଇଲୁଣି, 6 ବର୍ଷ ହେଲା କେହି ଶୁଣୁନାହାନ୍ତି, ଆଉ ନା 15-16 ବର୍ଷ ହେଲା ଉଧାଇଲେ ସବୁ ଭୋଟ ନେଇଯିବେ କହିକି ଦେଇକି ଆଉ କହି ହଁ ଦବା ଦେଇକି ଆଉ ଦେବେନି। ରେସନ କାର୍ଡ ବି ନାହିଁ, କାଳିଆ ଯୋଜନା ପଇସା ବି ନାହିଁ, ମିଳିଛି ନା ମିଳିନି? ନା ମିଳିନାହିଁ, 20 ବର୍ଷ ହେଇଗଲାଣି। 20 ବର୍ଷ ହେଲା ତାଙ୍କୁ ତ ଆପ୍ଲାଏ କରିଛି, ତାର ତ ଘର ମିଳିବ ମିଳିବ, କାହିଁକି କହୁଛନ୍ତି ବ୍ଲକ ଗଲା ବେଳକୁ ନେଟ୍ ନାହିଁ, କରଞ୍ଜିଆ କିସ ଆମେ ଜାଣିନେ। ଏବେ ନଜର ପକାଇବା ଆବାସ ସତ ଉପରେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିସାବ। 2016-17 ରୁ 2021-22 ମଧ୍ୟରେ ଓଡ଼ିଶାକୁ କେନ୍ଦ୍ର ସରକାର ପ୍ରାୟ 18 ଲକ୍ଷ ଘର ପାଇଁ ଆର୍ଥିକ ବ୍ୟବସ୍ଥା କରିସାରିଛନ୍ତି। ନିର୍ମାଣ ସରିଥିବା ଘର ସଂଖ୍ୟା ହେଉଛି 17,01,787, ଅର୍ଥାତ୍ ଏବେ ବି 1 ଲକ୍ଷରୁ ଅଧିକ ଘର ନିର୍ମାଣ ସରିନାହିଁ। ଖାଲି ସେତିକି ନୁହେଁ, ହିସାବରେ ଅସଙ୍ଗତି ଘର ସଂଖ୍ୟା 12 ଲକ୍ଷରୁ ଅଧିକ। ବିଡିଓମାନେ ବେଆଇନ ଭାବେ ଆବାସ ମଞ୍ଜୁର କରିଛନ୍ତି, ଜଣେ ହିତାଧିକାରୀଙ୍କ ନାଁରେ ଏକାଧିକ ଘର, ଥିଲା ବାଲାଙ୍କୁ ହଁ ନଥିଲା ବାଲାଙ୍କୁ ନା। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନକୁ ନେଇ ଥିବା ବିଭିନ୍ନ ସମସ୍ୟାକୁ ନେଇ କେନ୍ଦ୍ର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ରାଜ୍ୟ ପଞ୍ଚାୟତିରାଜ ବିଭାଗ ମଧ୍ୟରେ ହୋଇଥିବା ଆଲୋଚନାରୁ ସାମ୍ନାକୁ ଆସିଥିଲା ଉଦ୍ବେଗଜନକ ଚିତ୍ର। 11 ଅଗଷ୍ଟରେ ବସିଥିବା ଏହି ବୈଠକରେ ଓଡ଼ିଶାରେ ହେଉଥିବା ଆବାସ ଦୁର୍ନୀତିର ପର୍ଦ୍ଦାଫାସ ହୋଇଥିଲା। ନଜର ପକାନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ରଖିଥିବା ଏହି ତଥ୍ୟ ଉପରେ। January 2018 ରୁ March 2019 ପର୍ଯ୍ୟନ୍ତ ସର୍ଭେ ବେଳେ ଆବାସ ପ୍ଲସ୍ ପୋର୍ଟାଲରେ ହିତାଧିକାରୀଙ୍କ ନାଁ ବିଳମ୍ବରେ ଏଣ୍ଟ୍ରି କରିଛନ୍ତି ରାଜ୍ୟ ସରକାର। ଏରିଆ ଅଫିସ ଆପ୍ ମାଧ୍ୟମରେ ଯୋଜନାର ତଦାରଖ କିମ୍ବା ପର୍ଯ୍ୟବେକ୍ଷଣ କରୁନାହାନ୍ତି ସରକାରୀ ଅଧିକାରୀ। ଏହା ସହ ସୋସିଆଲ ଅଡିଟ୍ ହେଉନଥିବା ବେଳେ ତାଲିକାରେ ଥିବା ହିତାଧିକାରୀଙ୍କ ତଥ୍ୟ ଅସମ୍ପୂର୍ଣ୍ଣ ଏବଂ ବିଳମ୍ବିତ ଘରଗୁଡ଼ିକୁ ମଧ୍ୟ ପୁନର୍ବାର ଯାଞ୍ଚ କରାଯାଉନାହିଁ ବୋଲି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ଦର୍ଶାଇଥିଲେ। ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇଥାନ୍ତେ, କେନ୍ଦ୍ର ସରକାର ଯେତେ ଘର ଦେଇଥିଲା ବୋଧହୁଏ ଗୋଟିଏ ମଧ୍ୟ କଚ୍ଚା ଘର ଓଡ଼ିଶାରେ ରହିନଥାନ୍ତେ, ଏମାନେ ଦଳୀୟ ଭିତ୍ତିରେ ଘର ବାଣ୍ଟିଦେଲେ। ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାରଙ୍କ ନୀତି ସ୍ପଷ୍ଟ ଥିବାବେଳେ ଓଡ଼ିଶାରେ ଗୋଟେ ଭ୍ରମାତ୍ମକ ବାତାବରଣ ଏବଂ ମିଥ୍ୟା ତଥ୍ୟ କେନ୍ଦ୍ର ପାଖକୁ ବିଧାନସଭାରେ ଏମାନେ ଉଲ୍ଲେଖ କରିଛନ୍ତି। ମୋଟାମୋଟି ହିସାବରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବାରେ ସରକାରଙ୍କର ଆନ୍ତରିକତା ନାହିଁ। କାଗଜପତ୍ରରେ ବହୁତ ନିର୍ମାଣ କରିଛନ୍ତି, ତେଣୁ ଗାଁ ଗହଳି ଯିବେ, ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ମିଳୁନି, ସେ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି ତାଙ୍କୁ ମିଳୁନି। 2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବ। ମାତ୍ର ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟର 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି, ଅର୍ଥାତ୍ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ସେହିପରି ରାଜ୍ୟରେ ବର୍ତ୍ତମାନ 21,249 ଜଣ ଭୂମିହୀନ ପରିବାର ରହିଥିବା ବେଳେ ଏମାନଙ୍କୁ ପଟ୍ଟା ଯୋଗାଇ ଦେଇ ଘର ଦେବାର ଘୋଷଣା ସ୍ୱପ୍ନରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।